अनुसूचित होगा बालेश्वर लाइट एंड साउंड ओनर्स एसोसिएशन रो वार्षिक उत्सव अतिथि कहले स्वच्छ तथा श्रृंखलित व्यवसाय संघ को समाज सेवा प्रति आग्रह ही गोटे संगठन को सार्थकता मिलता है। नमस्कार आम न्यूज को स्वागत करुछु मजे वर्तमान संपूर्ण समाचार बालेश्वर लाइट एंड साउंड ओनर्स एसोसिएशन रो वार्षिक उत्सव सहर भेनिया पाराडाइज कल्याण मंडप परिसर 28 तारीख दिन एक वर्णाढ्य परिवेश अनुषित हो जाएछि। बालेश्वर लोकसभा सांसद रवींद्र कुमार जेना एथिरे मुख्य अतिथि भाव जोगद कार्यक्रम को उद्घाटन करने सहित नूतन भाव गढ़ी उठिता जिलास्तरीय संगठन कर्मकर्ता साधुवाद जनाइले। स्वच्छ तथा श्रृंखलित व्यवसाय संघ को समाज सेवा प्रति आग्रह सृष्टि ही गोटे संगठन को सार्थकता मिलता है सांसद श्री जेना मतव्यक्त कर संगठन मध्य श्रृंखलित व्यवसाय सहित समाज सेवा को गुरुत्व देव बोली से आशा प्रकाश कर ରିଚୁଆଲ ହେଲା ବେଳକୁ ବି ସେଇଦିନ ବି ଥାଏ ରାମ ନାମ ସତ୍ୟ ହେ ଚାଲେ ଭଜନ କୀର୍ତ୍ତନ ଚାଲେ ତେଣୁ ଆପଣମାନଙ୍କର ଆମମାନଙ୍କ ସହିତ ଗୋଟେ ଯୋଉ ସମ୍ପର୍କ ଇଏ ସାରା ଜୀବନ ସମ୍ପର୍କ ଜୀବନର ମୃତ୍ୟୁ ଭର୍ଜନ ଏବଂ ସୁଖ ସମୟରେ ବି ଆପଣମାନେ ଥାନ୍ତି ଦୁଃଖ ସମୟରେ ବି ଥାନ୍ତି ଇଏ ଏକ ନିଆରା ସମ୍ପର୍କ ଆପଣମାନଙ୍କ ସହିତ ମୁଁ ଅତ୍ୟନ୍ତ ଖୁସି ନିଶ୍ଚିତ ଭାବରେ ମୋତେ ମନେ ପକେଇବେ ମୁଁ ଆପଣମାନଙ୍କ ସହିତ ସବୁଦିନ ଯୋଡ଼ି ହେବାରେ ଗର୍ବ ଅନୁଭବ କରିବି। संगठन चेयरमैन पूर्वतन विधायक अरुण दे पूर्वतन पौरपाल आलोक कुमार साहू आंचलिक परिवेश प्रदूषण बोर्ड आसीस्टाट एनवायरमेंट साइंटिस्ट भीमचरण मारांडी संगठन उपदेष्टा रंजन बाग पृष्ठपोषक गिरीश दत्त प्रमुख एगद सांप्रतिक स्थित लाइट एंड साउंड व्यवसाय करलिक सामना विभिन्न समस्या एवं यार निराकरण संपर्क आलोचना कर ଏହି ସଂଗଠନରେ ସଦସ୍ୟତା ଗ୍ରହଣ କରିଥିବା କୌଣସି ବ୍ୟକ୍ତିକୁ ଛୋଟ ବା ବଡ଼ ନ ଭାବି ଆବଶ୍ୟକ ସମୟରେ ପରସ୍ପରକୁ ସହଯୋଗର ହାତ ବଢ଼ାଇବା ଉଚିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ କରିବା ସହ ପୋଲିସ ପ୍ରଶାସନର ସହଯୋଗରେ କାର୍ଯ୍ୟ କରିବାକୁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶେଷକରି ପଶ୍ଚିମବଙ୍ଗରୁ ଜିଲ୍ଲାକୁ ଆସୁଥିବା ଲାଇଟ୍ ଓ ସାଉଣ୍ଡ ବ୍ୟବସାୟୀ ଜିଲ୍ଲା ସଂଗଠନ ସହ ସମନ୍ୱୟ ରକ୍ଷା କରିବା ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଆବଶ୍ୟକ ସ୍ଥଳେ ବାଲେଶ୍ୱରର ମାଲିକମାନେ କିପରି ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ ସହଯୋଗ ନେଇପାରିବେ ସେ ନେଇ ସେଠାକାର ସଂଗଠନ ସହ ଆଲୋଚନା କରିବା ଉଚିତ ବୋଲି ସେମାନେ ମତ ଦେଇଥିଲେ। ତେବେ ସୁଦୃଢ଼ ସଂଗଠନ ହିଁ ଯେକୌଣସି ପ୍ରତିକୂଳ ଅବସ୍ଥାକୁ ସାମ୍ନା କରିପାରେ ବୋଲି ମଞ୍ଚାସୀନ କର୍ମକର୍ତ୍ତା ଏବଂ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବାଲେଶ୍ୱରର ପ୍ରଥମ ମାଇକ୍ ଲାଇଟ୍ ଏବଂ ସାଉଣ୍ଡ ମାଲିକ ସୁରେଶ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ସଭାପତି ସମାଜସେବୀ ଅଜୟ କୁମାର ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଉପଦେଷ୍ଟା ରାଜେନ୍ଦ୍ର ଚାଟାର୍ଜୀ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ମନ୍ମଥ ଦାସ ବିବରଣୀ ଉପସ୍ଥାପନ କରିଥିଲେ। ଆଇନ ପରାମର୍ଶଦାତା ସୁଶାନ୍ତ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।